let him pass. जो छोटो छोटो मुहूर्त को जोड़ी मुझ जीवा सीखी आज से सब पर प्रिया सह खेल साइकिल चलाउ चलाउ सिपु कथार स्कूटी शिखा ये सब मुहूर्त ये पचर रही सबुठ दूरे सतदरिया पारी हुई अमेरिका चली मोर कौन हम देवी माँ केमी मु समस्त को छाड़ी रही आउ गोटे परिवार सहित बाहाघर शुभ समय गड़ी जाउछि समुदुनी पंडित अपेक्षा करछन्ति आमको जिबाकू पड़िबो टे शुणे शुद्ध आपण मैंने यांकु कोड़ी देखी कि ना बाबू आम देख जल्दी करूँ तो जजमान रीतिरीति बहुत बाकी अच्छे पंडित एत तरबर कौन पर बाहाघर जमी हुए सेमि कर न पंडित आज हूँ मो झर बाहर जमी रीतनीति हवा कथा सेमती हम ना ना आजिकल तो फास्टफुड जमाना ना नहीं माने मो कह कथा कि बाहर तो स्लो कहीं बाहर भी सुपर फास्ट हवा दरकार जिते जल्दी सर से परकन्या परस्पर को वरणमाला पिंधन ठिया हो सबू समस्ते देखुंट देखु
ଏ ମାମା ଦେଖିଲେ କ'ଣ ହେଲା? ମୁଁ ନନାଙ୍କୁ କହୁଛି ଜଲ୍ଦି ଜଲ୍ଦି ବାହାଘର କରିବା ପାଇଁ, ଆଉ ତାପରେ ଆମେ ଯାହା ସବୁ କରିଛେ ସେସବୁ ତ ହାଇଲାଇଟ୍ ହବ ହିଁ ହବ। ଭାଇ ଟିକେ ଶୁଣିବେ। ହଁ କୁହନ୍ତୁ। ଆପଣ ୟାଙ୍କୁ କେଉଁଠି ଦେଖିଛନ୍ତି? ନାଇଁ ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ, ଏ ମନ୍ଦିରର ପଣ୍ଡିତଙ୍କୁ ପଚାରନ୍ତୁ, ସିଏ ହୁଏତ ସାହାଯ୍ୟ କରିପାରିବେ। ପଣ୍ଡିତ ଏବେ କେଉଁଠି ଅଛନ୍ତି? ଏ ଭିତରେ ଗୋଟେ ବାହାଘର କରୁଛନ୍ତି। ରୁହନ୍ତୁ ଭାଇ, ଆପଣ ସେଇ ପାଖରେ ଥାଆନ୍ତୁ, ବାହାଘର ସରିବାକୁ ଗଲାଣି, ପଣ୍ଡିତ ଜଲ୍ଦି ପଳେଇ ଆସ। ओम सं स्वाहा सं स्वाहा। यस राजू, मु जा भी डॉक्यूमेंट्स दे थी, आर यू श्योर से सब ओके अछि? यस सर, सब ओके अछि। अले जो माने मते ठीक डाके छथि, से इडियट माने गले कोड़े ना, तांगर फोन लागू छी ना, कोनोसी प्रकार कम्युनिकेशन हे पाछि, से माने गले कोड़े। ସାର୍ ମୁଁ ସତ କହୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ, ସେମାନେ ମୋତେ ଯାହା କହିଥିଲେ ମୁଁ କରିଛି। କିନ୍ତୁ ରାଜୁ ଗୋଟେ କଥା ମୁଁ ବୁଝିପାରୁନି, ସେମାନେ ମୋତେ ଡାକିକି ଦେଖା ନ କରିବାର ମାନେ କ'ଣ? ଓକେ ଏନିୱେ, ତମେ ଗୋଟେ କାମ କର ରାଜୁ, ଯଦି କାଲି ରାତି ଭିତରେ ଆମକୁ ପେମେଣ୍ଟ ନ ମିଳୁଛି ତାହେଲେ ତାଙ୍କ ନାଁରେ ଥିବା ସେୟାର ସବୁକୁ ମୋ ନାଁରେ ଟ୍ରାନ୍ସଫର୍ କରିଦିଅ, ଆଉ ତାଙ୍କୁ ଗୋଟେ ନୋଟିସ୍ ପଠେଇ ଦିଅ, ବିକଜ୍ ଏଥର ମୋ ଜିନିଷ ମୁଁ କାହାର ବି ହାତକୁ ଦେବି ନାହିଁ, ମୋ ଅଧିକାରକୁ ମୁଁ ଛାଡ଼ି ଆଣିବି। ଡୁ ୟୁ ଅଣ୍ଡରଷ୍ଟାଣ୍ଡ? ଏବେ ଝିଅର ବାପା କନ୍ୟାଦାନ କରିବା ପାଇଁ ଆସନ୍ତୁ। ତ କନ୍ୟାଦାନ କର୍ମ ସୁପ୍ରସିଦ୍ଧି ଆର୍ଥେ ଲକ୍ଷ୍ମୀଦାନ ତୁବ୍ୟମଙ୍ଗିଦନ୍ତେ ସମ୍ପ୍ରଦତେ। ଜେଜେମା ଆଇ ଏମ୍ ସରି, ମୁଁ ତମ ପାଇଁ ବହୁତ ଚୁପ୍ ରହିଲି, ହେଲେ ଆଉ ନୁହଁ, ମୋ ବାବାଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ମୁଁ ସହିବିନି, ଏଥର ଜବାବ ମୁଁ ଦେବି। ଏବେ ବରକନ୍ୟା ପରିକ୍ରମା ପାଇଁ ଠିଆ ହେଇଯାଆନ୍ତି। ଓମ୍ ଜାନି ପାନି ପାନି ଜମ ଜନ୍ମାନ୍ତର ପୁଦାନି ଜମ ତାନି ତାନି ପ୍ରଣତ୍ୟନ୍ତି ପ୍ରଦକ୍ଷଣ ପଦେ ପଦେ। ଓମ୍ ପୂର୍ଵା ସ୍ଵାଗତ ସଦ
ମ୍ୟାରେଜ୍ ତ ଏ ଯାଏଁ ସରିନି, ପଣ୍ଡିତଙ୍କ ସହିତ କେତେବେଳେ ଦେଖା କରିବି? ସବୁ ତ ସିନ୍ଦୁର କାହିଁ, ସିନ୍ଦୁର ବିନା ବାହାଘର ହବ କେମିତି? ଲାଗୁଛି ଜଲ୍ଦି ଜଲ୍ଦିରେ ଗାଡ଼ି ଭିତରେ ରହିଯାଇଛି, ମୁଁ ଯାଇକି ନେଇ ଆସୁଛି। ଧନ୍ୟବାଦ, ତମେ ଆମ ଝିଅର ଭାଗ୍ୟକୁ ବଞ୍ଚାଇ ଦେଲ। ବିବାହ ସମ୍ପୂର୍ଣ୍ଣ ହୋଇଗଲା। ସୁଲକ୍ଷଣୀୟ ସୌଭାଗ୍ୟବତୀ ଧନପ୍ରାପ୍ତି ଆପଶାନ୍ତି ପୃଥିବୀଶାନ୍ତି ଜଗନ୍ନାଥ ମହାପ୍ରଭୁ ବରଙ୍କ କନ୍ୟାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ହରିଓ
ପ୍ରଭୁ ତମମାନଙ୍କୁ ଖୁସିରେ ରଖନ୍ତୁ। କଂଗ୍ରାଚୁଲେସନ୍, ହାଇଲାଇଟ୍ ହେଇଗଲା ଦିଦି, ହାଇଲାଇଟ୍ ହେଇଗଲା। ଶୁଣ, ମ୍ୟାରେଜ୍ କମ୍ପ୍ଲିଟ୍। ଏବେ ଆମର ସବୁ ପ୍ରୋବ୍ଲେମ୍ର ଏଣ୍ଡ। ବାଃ ଦିଦି, ମାନିଗଲିଲ ତତେ, କି ଦିମାଗ ପାଇଛୁ ତୁ। ହଁ, ପିଚାରି ମୁକ୍ତି ଭଗବାନଙ୍କୁ ସାକ୍ଷୀ ରଖି ଚାହନାରେ ସିନ୍ଦୁର ପିନ୍ଧିଛି ଆଉ ମଙ୍ଗଳସୂତ୍ର ପିନ୍ଧିଛି, ସିଏ ତ ତାର କେବେ ବି ହେଇପାରିବନି। ଦିଦି ଦିଦି, ତୁ ଜମା କିଛି କହନି, ମିଛ ପଣ୍ଡିତ ବହୁତ ଜଲ୍ଦି ମିଛ ବାହାଘର ସାରିଦେଲା। ଏବେ ତୁ ଖାଲି ରେଡ଼ି ରହ ଆମ ନେକ୍ସଟ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ। କଂଗ୍ରାଚୁଲେସନ୍ ମୁକ୍ତି, ଏବେ ତ ବାସ୍ ତୋର କାନ୍ଦିବାର ଦିନ ଷ୍ଟାର୍ଟ ହେଇଗଲା। ଶୁଣନ୍ତୁ, ମୁଁ ମନ୍ଦିର ପଣ୍ଡିତଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି, କେଉଁଠି ମିଳିବ ସେ? ହଁ କୁହନ୍ତୁ। ଆପଣ କ'ଣ ଏ ମନ୍ଦିରର ପଣ୍ଡିତ? ହଁ ଆଜ୍ଞା। ତାହେଲେ ସେ ମ୍ୟାରେଜ୍ କିଏ କରୁଥିଲା? ସିଏ ତ ଯାହାର ବାହାର ଥିଲା ତାଙ୍କ ପରିବାର ଲୋକେ ଜଣେ ପଣ୍ଡିତକୁ ସାଙ୍ଗରେ ଆଣିକି ଆସିଥିଲେ। ଏ ଫଟୋକୁ ଦେଖନ୍ତୁ, ଆପଣ ୟାଙ୍କୁ କେଉଁଠି ଦେଖିଛନ୍ତି କି? ନାହିଁ ଆଜ୍ଞା। ଟିକେ ଭଲରେ ଦେଖନ୍ତୁ। ଆପଣ ୟାଙ୍କ ଭିତରୁ କାହାକୁ ବି ଦେଖିଛନ୍ତି କି? କ୍ଷମା କରିବେ, ଏମାନଙ୍କ ଭିତରୁ ମୁଁ କାହାକୁ ଦେଖିନି, କିନ୍ତୁ ଆପଣ ମୁନିଗୁଡ଼ା ଆଶ୍ରମକୁ ଯାଇ ପଚାରି ବୁଝିପାରିବେ, କାହିଁକିନା ଏଠାକୁ ସମସ୍ତେ ଆସୁଥିବା ସୂଚନା ମୁନିଗୁଡ଼ା ଆଶ୍ରମରେ ଥାଏ। ଆପଣ ସେଠିକି ଯାଆନ୍ତୁ, ସେଠାରେ ସବୁ ଖବର ମିଳିଯିବ, ଏଙ୍କ ବିଷୟରେ ବି ଖବର ମିଳିଯାଇପାରେ। ହଉ ଆଜ୍ଞା, ଠିକ୍ ଅଛି, ନମସ୍କାର। ଲାଗୁଛି ପୁଣି ଥରେ ମୋତେ ଏମାନେ ଠକିଛନ୍ତି ଆଉ ମିଛ କହିଛନ୍ତି, କିନ୍ତୁ ଶେଷ ଟ୍ରାଏ ତ ମୁଁ ନିଶ୍ଚୟ କରିବି ବିକ୍ରାନ୍ତ। ତୋ ପାଖରେ କେବଳ ଗୋଟେ ରାତିର ହିଁ ସମୟ ଅଛି, ତାପରେ ମୁଁ ମୋ ନିଷ୍ପତ୍ତି ଶୁଣେଇବି। ଏବେ ତ ମୁକ୍ତି ଆମେରିକା ବାଲା ହେଇଗଲା, ଓଡ଼ିଶାରୁ ଡିରେକ୍ଟ ଆମେରିକା ଯିବ। ବିକ୍ରାନ୍ତ, ଆଜିଠୁ ତମେ ଆମ ଘରର ଜଣେ ସଦସ୍ୟ ହେଇଗଲ, ଏବେଠୁ ଯାହା ସବୁ ମୁକ୍ତିର ସେସବୁ ତମର। ତେଣୁ ମୁଁ ତମ ପାଇଁ କିଛି ଚିନ୍ତା କରିଛି କାଳି। ଆଜ୍ଞା ବାବା। ଏଇ ନେ ବିକ୍ରାନ୍ତ, ମୁକ୍ତି ଭାଗରେ ଥିବା ଜମିର କାଗଜପତ୍ର।
ମାଆ ଜେଜେବାପା ଆପଣ ଏତେ ବଡ଼ ଦାୟିତ୍ୱ ମୋ ଉପରେ ଦିଅନ୍ତୁନି। ଆଉ ସେମିତିରେ ବି ମୁଁ ତ ଆମେରିକା ରହିବି, ଏ ଜମିବାଡ଼ି ନେଇକି କ'ଣ କରିବି? ବିକ୍ରାନ୍ତ କ'ଣ କରୁଛି? ଆସୁଥିବା ଲକ୍ଷ୍ମୀକୁ ମନା କରୁଛି।